नमस्कार, प्राइम डिबेट को स्वागत। प्रथमे जेटली, तापर राजनाथ एवं शेषर प्रधानमंत्री जो भली भाव में नवीन को सर्टिफिकेट देछंती, तांको ईमानदार बोली कहिछंती। गोटे पटे बीजेपी राष्ट्रीय सभापति आसुछंती एवं नवीन को दुर्नीतिग्रस्त कही प्रश्न उठाउछंती, प्रश्न पचारुछंती, राज्यर विकास हेना एक कथा प्रश्न करुछंती। सेपटे केन्द्रमंत्री माने निजे प्रधानमंत्री नवीन को प्रशंसा करुछंती, मुख्यमंत्री को प्रशंसा करुछंती। एबडे राज्य बीजेपी जेतेबेले दुर्नीतिग्रस्त कहुछि मुख्यमंत्री को, सेतेबेले प्रधानमंत्री एवं अन्य केन्द्रमंत्री माने प्रशंसा करुछंती। ताकु नै कि मौका मिलि जाइछि कांग्रेस को पुणि थरे सेही कथा, पुरुणा कथा धोरेबे पई जे बीजेडी बीजेपी रो भितरी संपर्क रहिछि एवं एक कथा ताहा प्रमाणित करुछि एवं बीजेडी को मध्य बड़ मौका मिलिछि राज्य बीजेपी को टार्गेट करिया पई जे प्रधानमंत्री जेतेबेले मुख्यमंत्री को सर्टिफिकेट दोछंती आपण मानकर नैतिकता नाही प्रश्न करिया पई। ए प्रसंग आज प्राइम डिबेट बीजेपी को दिल्ली अड़ुआ। तो कौन कहले प्रधानमंत्री जो जहाँ को नहीं कि एते कथा उठुची एवं बीजेडी बीजेपी भितरी संपर्क कुआडे एस्टैब्लिश होउची या द्वारा बोली कांग्रेस अभियोग करुची, वास्तव में कौन थिला प्रधानमंत्री, कौन कहिथिले नवीन को संपर्क करे आसंतु डिबेट आरंभ करिया पूर्व प्रथम सुनवा। और इस बात को भी हमने नोट करना चाहिए कि कई लोग हैं जो वैचारिक रूप से भारतीय जनता पार्टी या एनडीए के पक्ष में नहीं है, उसके बावजूद भी भ्रष्टाचार और काले धन के खिलाफ की लड़ाई में वे खुलकर के हमारे साथ आए। मैं उड़ीसा के मुख्यमंत्री श्रीमान नवीन बाबू का आभार व्यक्त करता हूं, मैं बिहार के मुख्यमंत्री श्रीमान नीतीश कुमार का आभार व्यक्त करता हूं। ऐसे और भी बहुत लोग हैं जो खुलकर के हमारे सामने आए, और इसलिए मैं चाहता हूं कि इस लड़ाई में जो भी साथ दे रहे हैं उनको साथ लेकर के हमें आगे बढ़ना है। तो आप शुणुले प्रधानमंत्रीकर ये थिला प्रतिक्रिया जो भली भाव में या पूर्व राजनाथ सिंह केन्द्र गृहमंत्री से मध्य कहते ईमानदार बोली नवीन को, एवं प्रधानमंत्री निजे कहले खुलकर माने खोलाखोली भाव कलाधन विरोध में आसी सीएम होती नवीन पटनायक एवं नीतीश कुमार, अरुण जेटली प्रशंसा करते तो कथा होभली प्रशंसा एवं नवीन को जड़े ईमानदार नेता भाव में जड़े सचोट नेता भाव में सर्टिफिकेट दौर कि जहाँ को नहीं प्रश्न उठे कांग्रेस डिबेट पर आम सहित पैनल अच्छा दिव्य शंकर मिश्र विजु जनता दल विधायक तथा मुखपात्र आम सहित अच्छा पृथ्वीराज हरिचंदन भारतीय जनता पार्टी साधारण संपादक सुलोचना दास आम सहित अच्छा कांग्रेस मुखपात्र आप समस्त स्वागत करुच्छी। प्रथम सहित पृथ्वीराज हरिचंदन प्रतिक्रिया नाक चाहिए जो कथ आज प्रश्न उठाऊँच जितेबले प्रधानमंत्री यही वक्तव्य पूर्व राजनाथ जेटली वक्तव्य पर बीजेपी नेतृवृंद आत्मचिंतन करवा उचित बोली एक कहते विजु जनता दल मुखपात्र माने। देखो मु गोटे कथा आज भी स्पष्ट करपे डिमोनिटाइजेशन होता तार दुई दिन पर जितेबाला ओडिशा मुख्यमंत्री से कथा को समर्थन करते से कथा आम कही ओडिशा सरकार विभिन्न जो अपारगतार कथा साधारण भाव साधारण जनता पाखे जो सेवा पहुँचवार जो आवश्यकता अच्छी विकास को आगो को नबार जो आवश्यकता अच्छी ये कथा जेहेतु होई पारना सरकार से अपारगता देखा से कथा को आम विरोध करुचु। आज आप प्रधानमंत्री भाषण मुख्यमंत्री सचोट की नहीं प्रधानमंत्री भाषण को आप गुरुत्वर सहित देखिए गोटे स्पष्ट दिग हूँ से प्रधानमंत्री कहले सैद्धांतिक दृष्टिकोण आम भितर प्रभेद अच्छी वैचारिक दृष्टिकोण आम भितर प्रभेद अच्छी किंतु कलाधनर जितेबले आम कलाधन को शेष करने जितेबले डिमोनिटाइजेशन भाया एक अत्यंत गुरुत्वपूर्ण मुद्दा को आम जो आगे आणलु देश आगे तो रखिलु से दुईज मुख्यमंत्री आमको समर्थन आम भितर सैद्धांतिक विचार अमेल अच्छी किंतु आमको समर्थन जनइले जन हो नीतीश कुमार जन हो नवीन पटनायक से मुझे अभिनंदन जनाऊँ कृतज्ञता जनाऊँगी कलाधन विरोधी कि कलाधन विरोधी कि नुहे विचार ओडिशावासी करेंगे प्रधानमंत्री कहले कलाधन विरोध करने
ଗଠବନ୍ଧନର ବିରୋଧ କରିବା ଅଲଗା କଥା ଶକ୍ତି ବାବୁ ଏବଂ ସଚୋଟ ହବା କଥାଟା ଅଲଗା ଅଛି। ସଚୋଟତା ହଉଛି ଗୋଟେ ମାନସିକତା। ସଚୋଟ କହିଲେ ରାଜନାଥ ସିଂ କହିଲେ ଦୁର୍ନୀତି କରିବା ହଉଛି, ଦୁର୍ନୀତି କରିବା ହଉଛି ଗୋଟେ ପ୍ରବୃତ୍ତି। ସେ କଥା ଉପରେ ନା ପ୍ରଧାନମନ୍ତ୍ରୀ କହିଛନ୍ତି ନା କେହି କହିଛନ୍ତି, କିନ୍ତୁ କଳାଧନ ଶେଷ ହଉ ଦେଶରେ। ସେଥିପାଇଁ କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦି ଯେଉଁ ମୁଭମେଣ୍ଟ ଆରମ୍ଭ କଲେ, ସେ ମୁଭମେଣ୍ଟରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭାରତ ବର୍ଷର ତାଙ୍କୁ ସେଥିରେ ସମର୍ଥନ ଜଣେଇଲେ ଏବଂ ଓପନଲି ସମର୍ଥନ ଜଣେଇଲେ। ସେଇଥିପାଇଁ ଏ କଥା ଆସିଛି। ମୁଁ ଖାଲି ସେ କଥା କହିବାକୁ ଚାହୁଁଛି, ରାଜନାଥ ସିଂ ଯେଉଁ କଥା କହିଲେ ଯେ ନବୀନ ପଟ୍ଟନାୟକ ଜୀ ଓଡ଼ିଶା କେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ଓ ନୀତିଶ କୁମାର ଜୀ ଡିମୋନିଟାଇଜେସନ କେ ସମର୍ଥନ ମେ ସାମ୍ନେ ଆଏ। ସାରେ ଇମାନଦାର ନେତା ଡିମୋନିଟାଇଜେସନ କୁ ସମର୍ଥନ କର ରହେ ହେ, ଅର୍ଥାତ୍ ନବୀନ ପଟ୍ଟନାୟକ ନୀତିଶ କୁମାର ହେଉଛନ୍ତି ଇମାନଦାର। ଆକ୍ଷରିକ ଭାବରେ ଆପଣ ତାକୁ ଯଦି ନେଇ ଲଜିକାଲ ଏଣ୍ଡରେ ପହଞ୍ଚେଇବେ ଗୋଟେ ଅଲଗା ଏଣ୍ଡରେ, ତାର ମୋର କିଛି କହିବାର ନାହିଁ। କିନ୍ତୁ ବାସ୍ତବ ଚିତ୍ରଟି ହେଉଛି କଳାଧନ ଯୋଉ ଶେଷ କରିବା ପାଇଁ, ଦେଶକୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କର ନରେନ୍ଦ୍ର ମୋଦିଙ୍କର ଯୋଉ ଅଭିଯାନ, ସେ ଅଭିଯାନକୁ ଯିଏ ସମର୍ଥନ କରିଛନ୍ତି ସେମାନଙ୍କୁ, ଇମାନଦାର କଥା ନୁହେଁ, ସେମାନଙ୍କୁ କେନ୍ଦ୍ର ସରକାର କୃତଜ୍ଞତା ଜଣାଇଛନ୍ତି। ସେ ଅରୁଣ ଜେଟଲୀ ହୁଅନ୍ତୁ, ଶ୍ରୀ ରାଜନାଥ ସିଂ ହୁଅନ୍ତୁ, କି ପ୍ରଧାନମନ୍ତ୍ରୀ ନିଜେ ଶ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ସେମାନେ କୃତଜ୍ଞତା ଜଣାଇଛନ୍ତି ଯେ କଳାଧନ ବିରୁଦ୍ଧରେ ଦେଶ ଯେତେବେଳେ ଲଢିବା ଆରମ୍ଭ କରିଛି ସେଥିରେ ଯେଉଁମାନେ ସାଥ ଦେଇଛନ୍ତି, ସେ ଦୁଇଟା ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପୁରା ଭାରତ ବର୍ଷରେ ଯୋଉ ରାଜନେତା ସେଥିରେ ସାଥ ଦେଇଛନ୍ତି, ସେମାନଙ୍କ ପାଇଁ କୃତଜ୍ଞତା ଜଣାଇବା। ଯୋଉ କଥା ବିଜେଡି ତରଫରୁ କୁହାଯାଉଛି, ପିଏମ୍ ବିଳମ୍ବରେ ହେଲେ ବି କଳା ଟଙ୍କା ଆଉ ଭ୍ରଷ୍ଟାଚାର ବିରୋଧରେ ନବୀନଙ୍କର ଭାବମୂର୍ତ୍ତିକୁ ସ୍ୱୀକାର କରିଛନ୍ତି, ମୋହର ମାରିଛନ୍ତି ଯେ କଳା ଟଙ୍କା ଆଉ ଭ୍ରଷ୍ଟାଚାର ବିରୋଧରେ ତାଙ୍କର ଭାବମୂର୍ତ୍ତି ରହିଛି। ପ୍ରଧାନମନ୍ତ୍ରୀଙ୍କର ଏ ବକ୍ତବ୍ୟ ତାକୁ ମୋହର ଦେଉଛି ନବୀନଙ୍କର ଭାବମୂର୍ତ୍ତିକୁ। ଏଇଟା ଆତ୍ମରକ୍ଷା କରିବାର ଗୋଟେ କୌଶଳ। ମୁଁ ସେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ କଳାଧନ ବିରୁଦ୍ଧରେ ଯୋଉ ଲଢେଇ, ସେଥିରେ ଶ୍ରୀ ନବୀନ ପଟ୍ଟନାୟକ ଯୋଉ ସାଥ ଦେଇଛନ୍ତି ସରକାରଙ୍କର, କେନ୍ଦ୍ର ସରକାରଙ୍କର ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର, ନିଶ୍ଚିତ ଭାବରେ ରାଜ୍ୟ ବିଜେପି ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣେଇବୁ। କୌଶଳ ଆଜି ପଞ୍ଚାୟତରୁ ଆରମ୍ଭ କରି ରାଜ୍ୟ ଶାସନ ବ୍ୟବସ୍ଥା ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଭ୍ରଷ୍ଟାଚାର। ନିଜକୁ କେବଳ ବଞ୍ଚେଇବା ପାଇଁ, ଦୁର୍ନୀତିଗ୍ରସ୍ତ ଛବିକୁ ହଟେଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ, କୋଉଠି କେନ୍ଦ୍ରମନ୍ତ୍ରୀଙ୍କର ବକ୍ତବ୍ୟକୁ ଆପଣ ସାହାରା ନେଉଛନ୍ତି? ମୁଁ ଭାବୁଛି କି ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟସ୍ତରୀୟ ପ୍ରବକ୍ତା ଅଛନ୍ତି କି ସଦସ୍ୟମାନେ ଯେଉଁମାନେ ଉପସ୍ଥାପନ କରନ୍ତି ଗଣମାଧ୍ୟମରେ, ସେମାନେ ଆକ୍ଚୁଆଲି ବାସ୍ତବ ଚିତ୍ରକୁ ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ଜାଣିନାହାନ୍ତି, ରାଜନାଥ ସିଂ ଜାଣିନାହାନ୍ତି, ପୀୟୂଷ ଗୋଏଲ ଜାଣିନାହାନ୍ତି, ଅରୁଣ ଜେଟଲୀ ଜାଣିନାହାନ୍ତି, ଆଉ କେହି ଜାଣିନାହାନ୍ତି। ବାସ୍ତବ ଚିତ୍ରଟି ଆମର ଓଡ଼ିଶାର ନେତାମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ସେମାନେ ଜାଣିଛନ୍ତି। ଏହା ଆପଣମାନେ ସବୁବେଳେ ସଂଘୀୟ ବ୍ୟବସ୍ଥା କଥା କୁହନ୍ତି, ଯଦି ପ୍ରଧାନମନ୍ତ୍ରୀ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଦେଲେ ସେଟା ହେଇଗଲା ଯେ ସେ ଭୁଲ କାମ କରିଦେଲେ। ନାଇଁ ନାଇଁ, ସେଇଟା ତ ମୁଁ କହୁଛି, ବାସ୍ତବ ଚିତ୍ର ଆମର ନେତାମାନେ ଜାଣିଛନ୍ତି, କାହିଁକି ସେମାନେ ଉପସ୍ଥାପନ କରୁଛନ୍ତି ସବୁ ଭୁଲ ତଥ୍ୟ। ଆରେ ଦୁଇଟା ସେକ୍ସନ୍ ଅଛି, ଗୋଟେ ହେଲା ରାଜନୈତିକ ଦୃଷ୍ଟିଭଙ୍ଗୀ, ଆଉ ଗୋଟେ ହେଲା ଏକ୍ଜିକ୍ୟୁଟିଭ୍। ପ୍ରଧାନମନ୍ତ୍ରୀ ଯିଏ ହେଲେ ସେ ଜଣେ ଏକ୍ଜିକ୍ୟୁଟିଭ୍, ଗୃହମନ୍ତ୍ରୀ ସେ ଜଣେ ଏକ୍ଜିକ୍ୟୁଟିଭ୍, ଫାଇନାନ୍ସ ମିନିଷ୍ଟର ଜଣେ ଏକ୍ଜିକ୍ୟୁଟିଭ୍, ତାଙ୍କର କୃଷି ମନ୍ତ୍ରୀ ଆସିଥିଲେ ସେ ବି ତାରିଫ କରିକି ଯାଇଛନ୍ତି, ରାଧାମୋହନ ସିଂ ମଧ୍ୟ। ମୋର କହିବା କଥା ମାନେ ଏକ୍ଜିକ୍ୟୁଟିଭ୍, ବାକି ରାଜନୈତିକ ଦୃଷ୍ଟିଭଙ୍ଗୀରେ ରହିକି ଯେଉଁ ରାଜ୍ୟସ୍ତରୀୟ ଦିଶାହୀନ ନେତୃତ୍ୱ, ଯେଉଁମାନେ ଯାହା ଚାହିଁଲେ ତାହା ଗଣମାଧ୍ୟମରେ ଉପସ୍ଥାପନ କରୁଛନ୍ତି, ତାର କୌଣସି ମୂଲ୍ୟ ନାହିଁ ଆଉ ତାକୁ କୌଣସି ଓଡ଼ିଶାବାସୀ ଗୁରୁତ୍ୱ ବି ଦିଅନ୍ତି ନାହିଁ। ଦେଶର ପ୍ରଧାନମନ୍ତ୍ରୀ ସର୍ବୋଚ୍ଚ ଅଫିସ୍ କହୁଛି କି ଭାଇ ଦୁର୍ନୀତି ବିରୋଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହଯୋଗ କରିଛନ୍ତି, କାଳାଧନ ବିରୁଦ୍ଧରେ ସେଇଠୁ କହୁଛନ୍ତି ଭାଇ ଭଲ କାମ ଓଡ଼ିଶାରେ ହେଇଛି, ଯିଏ ମନ୍ତ୍ରୀ ଆସି କହିଲା ଭଲ କାମ ହେଇଛି ବୋଲି କେତେବେଳେ କହିଲେ? ଶୁଣନ୍ତୁ, କଣ ପ୍ରଧାନମନ୍ତ୍ରୀ କହୁଛି? ତାଙ୍କ ମନ୍ତ୍ରୀ କହିଲେନି, ଅରୁଣ ଜେଟଲୀ କହିଲେନି ଏଠି? ଗୋଟେ ପ୍ରଶ୍ନ ଅଛି, ଅରୁଣ ଜେଟଲୀ ଯୋଉ ଅକେଜନରେ ଆସିଥିଲେ ଦେଶର ପ୍ରମୁଖ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ଆଗରେ, ସେ ଆସିକି କହିଥାନ୍ତେ ଏଠି ଯେ ଇଏ ନବୀନ ବାବୁ ଏଠି କରୁଛନ୍ତି, କଣ କହିଲେ ଅରୁଣ ଜେଟଲୀ ଯେ ଯୋଉଥିପାଇଁ ଆପଣମାନେ ଏତେ ଉତ୍ସାହିତ?
ସେଇଟା ପୁରା ଓଡ଼ିଶାବାସୀ ଦେଖିଛନ୍ତି କ'ଣ କହିଲେ କହୁନାହାନ୍ତି ମୋତେ କହୁଛି ପରା ଯିଏ ବି ମନ୍ତ୍ରୀ ଆସିଛନ୍ତି ସେମାନେ ଡାଟା ବେସ୍ ଠିକା ସେମାନେ ଏକ୍ଜିକ୍ୟୁଟିଭ୍ ନାଇଁ ଅରୁଣ ଜେଟଲୀ କ'ଣ କହିଲେ ଶୁଣନ୍ତୁ ମୁଁ କହୁଛି ଯେଉଁମାନେ ବି ମନ୍ତ୍ରୀ ଯାହା ବି ଉପସ୍ଥାପନା କରନ୍ତି ସେମାନେ ଡାଟା ବେସ୍ ଥାଏ ତାଙ୍କ ପାଖରେ ଏକ୍ଜିକ୍ୟୁଟିଭ୍ ସେମାନେ ଭୁଲ ତଥ୍ୟ ଉପସ୍ଥାପନା କରିପାରିବେନି କିନ୍ତୁ ଏଇଠି ଯେଉଁମାନେ ରାଜନୈତିକ ଦୃଷ୍ଟିଭଙ୍ଗୀ ରଖି କହନ୍ତି ମନ ଇଚ୍ଛା ସେମାନେ କହିବେ ପାଞ୍ଚଟି ଲୋକଙ୍କୁ ମନରେଗାରେ ତାଙ୍କର ପଇସା ପଇଠ ହେଇନି କଳାହାଣ୍ଡି ଜିଲ୍ଲାରେ କିନ୍ତୁ ଶୁଣନ୍ତୁ ଟିକେ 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 ଶୁଣନ୍ତୁ କିନ୍ତୁ ପ୍ରକୃତରେ ଯେଉଁ ଲକ୍ଷ ଲକ୍ଷ ଲୋକ ପାଇଛନ୍ତି ସେ କଥାକୁ ଦେଖାଯିବନି କିନ୍ତୁ ପାଞ୍ଚ ଜଣ ଯିଏ ପାଇନାହାନ୍ତି ତା ଉପରେ ଚର୍ଚ୍ଚା ମୋର କହିବା କଥା ରାଜନୈତିକ ଦୃଷ୍ଟିଭଙ୍ଗୀରେ ଆପଣ ଯାହା କରିବାକୁ ଚାହନ୍ତୁ ଚାହୁଁଛନ୍ତି କରନ୍ତୁ କିନ୍ତୁ ଯେତେବେଳେ ସର୍ବୋଚ୍ଚ ଅଫିସ୍ କିଛିଟା କହୁଛି ଭଲ ଦିଗରେ ତାକୁ ବି ଗ୍ରହଣ କରିକି ସେ ବକ୍ତବ୍ୟର ସମ୍ମାନ କରିବାଟା ବି ଭାରତୀୟ ଜନତା ପାର୍ଟି ଶିଖୁ ପ୍ରଥମ ଦ୍ୱିତୀୟତଃ ଆମେ ଗତ 17 ବର୍ଷ ଧରି ଯେଉଁ ବି କାର୍ଯ୍ୟକ୍ରମ ନେଇଛୁ ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି ମୁଁ ବିନମ୍ରତାର ସହିତ କହୁଛି କାହିଁକି ଏଇଟା କହିବେ ଔଦ୍ଧତ୍ୟ କହିବେ ଅହଂକାର କହିବେ ଏ ଶବ୍ଦ ଲଗାଇଦେଲେ ଲୋକେ ଜାଣିସାରିଲେଣି ଭାରତୀୟ ଜନତା ପାର୍ଟି ଯଦି କହିବ ଏଇଟା ବିଜୁ ଜନତା ଦଳ ଔଦ୍ଧତ୍ୟ ନୁହଁ ଏଇଟା ଔଦ୍ଧତ୍ୟ ନୁହଁ ଆମେ ବିନମ୍ରତାର ସହିତ ଗ୍ରହଣ କରୁଛୁ ଆପଣଙ୍କର ଜନାଦେଶକୁ ଆପଣ ଯେଉଁ ଦାୟିତ୍ୱ ଆମକୁ ଦେଇଛୁ ସେ ଦାୟିତ୍ୱ ନିର୍ବହନ କରିବା ପାଇଁ ସଫଳ ହେଇଛି ବିଜୁ ଜନତା ଦଳ ଆପଣମାନେ କ'ଣ ଚାହୁଁଛନ୍ତି ତାହେଲେ କହିବା ପାଇଁ ଯେମିତି ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି କହିଲେ ଓଡ଼ିଶାବାସୀ ଗଧ ସେଭଳିଆ କହିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ ଆପଣ ଯେମିତି କହୁଛନ୍ତି ଆପଣଙ୍କୁ ମ୍ୟାଣ୍ଡେଟ୍ ମିଳିଛି ତେଣୁ ଆପଣ ଭଲ କେନ୍ଦ୍ର ସରକାରକୁ ବି ମ୍ୟାଣ୍ଡେଟ୍ ମିଳିଛି ଆପଣ କେନ୍ଦ୍ର ସରକାର ବିରୋଧରେ କେମିତି କହୁଛନ୍ତି କେନ୍ଦ୍ର ସରକାର ବିରୋଧରେ କ'ଣ କହୁଛୁ ବହୁତ କଥା କହୁଛନ୍ତି ପକ୍ଷପାତିତା କରୁଛି କେନ୍ଦ୍ର ସରକାର ପକ୍ଷପାତିତା କରୁଛି କେନ୍ଦ୍ର ସରକାର ଆମର ଅର୍ଥ କାଟି ଦେଉଛି ନିଶ୍ଚିତ ରୂପେ ତ ଆମେ କେନ୍ଦ୍ର ସରକାରକୁ ଯେଉଁ କେନ୍ଦ୍ର ସରକାର ଏକଛତ୍ରବାଦ ଆପଣ କହୁଛନ୍ତି ଆପଣ ଯାହା ବି ତର୍ଜମା କରୁଛୁ ଆମେ ବର୍ତ୍ତମାନ ଯେଉଁ ସ୍ପେଶାଲ କାଟେଗୋରି ଷ୍ଟେଟ୍ ଉପରେ ଆମକୁ ଯେଉଁ ସେଣ୍ଟ୍ରାଲ ସେୟାର ଅଫ୍ ଟ୍ୟାକ୍ସେସନ୍ ଯେଉଁଟା ମିଳୁନି ସମୟରେ ସେଇଟା ଏବଂ ପୋଲାଭରମ ମହାନଦୀ ଏଇ କେତେଟା ଯୋଉ ବୈଚାରିକ ବହୁତ କଥା ଆପଣ କହିଛନ୍ତି ସିବିଆଇକୁ ବ୍ୟବହାର କରୁଛନ୍ତି କେନ୍ଦ୍ର ସରକାର ନିଶ୍ଚିତ ରୂପେ ଦେଖନ୍ତୁ ବାରମ୍ବାର ଦୁଇଟା ସରକାର ଯେତେବେଳେ ରାଜନୈତିକ ଅଛି ଉଦ୍ଦେଶ୍ୟରେ ଏତେବେଳୁ ରାଜନୀତି ଆସୁଛନ୍ତି ଏବେ ଆ ରାଜନୀତି ଆସୁଛି ଯୋଉଟା ପ୍ରକୃତ ତଥ୍ୟ ନେଇକି ଆମେ ଉପସ୍ଥାପନା କରିଛୁ ଆଜି ଆମ ମାନ୍ୟବର ବିଜେପି ଯୋଉ କଥା କହୁଛି ତଥ୍ୟ ବାହାରକୁ ଯାଇ କହୁଛି କି ବିଜେପି ଯୋଉ କଥା କହୁଛି ତଥ୍ୟ ବାହାରକୁ ଯାଇ କହୁଛି କି ବିଜେପିର ଆଜି ଯୋଉ ରାଜ୍ୟସ୍ତରୀୟ ନେତୃତ୍ୱ ଯୋଉଭଳି ଭାବରେ ଉପସ୍ଥାପନ କରୁଛନ୍ତି ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓକେ ମ୍ୟାଡାମଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଆପଣଙ୍କ ଦଳ ପ୍ରଶ୍ନ ଉଠାଉଛି ଯେ ଭିତିରି ସମ୍ପର୍କ ବିଜେପି ବିଜେଡି ଏବଂ ଏକ ଉଦାହରଣ ଭାବରେ ନେଉଛି ରାଜନାଥ ସିଂ ଯାହା କହୁଛନ୍ତି ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି କିନ୍ତୁ ଏ କଥା ବି ଆପଣଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ ଯେତେବେଳେ ୟୁପିଏ ସରକାର ଥିଲା ଏବଂ କେନ୍ଦ୍ରମନ୍ତ୍ରୀମାନେ ଆସୁଥିଲେ ସେମାନେ ମଧ୍ୟ ନବୀନ ବାବୁଙ୍କୁ ଓଡ଼ିଶା ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିକି ଯାଉଥିଲେ ସେତେବେଳେ କି ପ୍ରକାର ସମ୍ପର୍କ ଥିଲା ବିଜେଡି କଂଗ୍ରେସର ସମ୍ପର୍କ ଥିଲା କି ଦେଖନ୍ତୁ ମୁଁ ଆପଣଙ୍କୁ ଦୁଇ ତିନିଟି ଜିନିଷ କହିବାକୁ ଚାହୁଁଛି ପ୍ରଥମ କଥା ହେଉଛି ବର୍ତ୍ତମାନ ପୁରା ସାମଗ୍ରିକ ଭାବରେ ଏଇ ସରକାର ଆସିବା ପରେ ମୋଦି ସରକାର ଆସିବା ପରେ ଆପଣ ସାମଗ୍ରିକ ଭାବରେ ତାଙ୍କ ରିଆକ୍ସନ୍ ଗୁଡ଼ିକ ଦେଖନ୍ତୁ ପ୍ରଥମରୁ ସେ 9 ବର୍ଷ ସାଙ୍ଗ ହୋଇକି ଥିଲେ ଏବଂ କେଉଁ ପରିସ୍ଥିତିରେ ଛାଡ଼ିଲେ ମଧ୍ୟ ସେ କଥା ଆପଣ ଜାଣିଛନ୍ତି ଆଉ ଏବେ ଯେତେବେଳେ ଏକୁଟିଆ ଆବସଲ୍ୟୁଟ୍ ମେଜରିଟି ନେଇକି ଆସିଛନ୍ତି ବିଜୁ ଜନତା ଦଳ ସେତେବେଳେ ରାଜ୍ୟ ବିଜେପି ନେତୃବୃନ୍ଦ ଯେଉଁଭଳି ଭାବରେ ଆଶା କରୁଛନ୍ତି ଯେଉଁଭଳି ଭାବରେ ସେ ଉପସ୍ଥାପିତ କରୁଛନ୍ତି ଯେ ଏଠି ସରକାର କିଛି କରୁନି ଏଠି ସରକାର ନିକମ୍ମା ସରକାର ଏଠି ସରକାର ଇଏ କେବଳ ଲୋକମାନଙ୍କୁ ଭଣ୍ଡେଇବା ପାଇଁ ଯଦି ନାଇଁ ଏଇଥିପାଇଁ କହୁଛୁ ଆମେ ଏଇଥିପାଇଁ କହୁଛୁ ଯେ ଯଦି ଇଏ ଯେଉଁ କଥା ଏଇଠି ହେଉଛି ଯାହା ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କୁ ଆମେ ବ୍ଲେମ୍ କରାହେଉଛି ରାଜ୍ୟ ସରକାରଙ୍କୁ ବିଭିନ୍ନ ଇସ୍ୟୁରେ ସେ ଭୁଲ ତଥ୍ୟ ଦେଉଛନ୍ତି ବିଧାନସଭା ଠାରୁ ନେଇକି ଯେକୌଣସି ECG ରିପୋର୍ଟ କଥା କୁହନ୍ତୁ ବା ବିଭିନ୍ନ ସ୍କାମ୍ କଥା କୁହନ୍ତୁ ଯେତେବେଳେ ଆସୁଛି ଯେଉଁ କଥା ପବ୍ଲିକ୍ ହେଉଛି ତାକୁ ବୋଧ ହୁଏ ରାଜ୍ୟ ବିଜେପି ନେତୃବୃନ୍ଦ ତାଙ୍କର କେନ୍ଦ୍ରୀୟ ନେତୃତ୍ୱକୁ ସେ ବୁଝେଇ ପାରୁନାହାନ୍ତି କିମ୍ବା କେନ୍ଦ୍ରରେ କମ୍ପଲସନ୍ ରହିଛି ଏଠି ବିଜେଡିକୁ ହାତରେ ରଖିବା ପାଇଁ ଆପଣ ଦେଖନ୍ତୁ ସେଠି କମ୍ପଲସନ୍ ମଧ୍ୟ ରହିଛି ରାଜ୍ୟସଭା ପାଇଁ ଆଉ ଦ୍ୱିତୀୟ କଥା ହେଉଛି ବିମୁଦ୍ରୀକରଣ ପରେ ଅମିତ ଶାହ ଆସି କଣ କହିଥିଲେ ଆପଣ ମଧ୍ୟ ଜାଣିଛନ୍ତି ଏଥର ବି କଣ କହିଲେ ସେ କଥା ମଧ୍ୟ ଆପଣ ଜାଣିଛନ୍ତି ଆମେ ଶୁଣନ୍ତୁ ଗିରିରାଜ ବାବୁଙ୍କୁ କଣ ତାଙ୍କ ସିଏ ଯାହା ଯାହା କଥାର ଗୁରୁତ୍ୱ ରହିଛି ଯେତେବେଳେ ଆପଣ ପ୍ରଧାନମନ୍ତ୍ରୀଙ୍କ କଥା କହୁଛନ୍ତି ଯେତେବେଳେ ରାଜନାଥ ସିଂଙ୍କ କଥା କହୁଛନ୍ତି ଯେତେବେଳେ ଅରୁଣ ଜେଟଲୀଙ୍କ କଥା କହୁଛନ୍ତି ସେତେବେଳେ ଆପଣ ଗିରିରାଜଙ୍କ କଥା କହିବେ ସେଥିରେ କିଏ କ'ଣ ଶୁଣିବ ଆପଣ ତାଙ୍କ କଥା କୁହନ୍ତୁ ଯେଉଁମାନେ ଇନଫ୍ଲୁଏନ୍ସିଆଲ ଲିଡର ଯେଉଁମାନଙ୍କ ଗୁରୁତ୍ୱ ରହିଛି ସେମାନଙ୍କ କଥା କୁହନ୍ତୁ ସେମାନେ କ'ଣ ଡିସାଇଡ୍ କରୁଛନ୍ତି ସେମାନଙ୍କର ଉଦ୍ଦେଶ୍ୟ କ'ଣ ମନୋହର ପାରିକର ଆସିଲେ ମନୋହର ପାରିକର
ଉପରେ ଆସିଲେ ସିଏ ମଧ୍ୟ ସମାଲୋଚନା କରିଗଲେ। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ ହୋଇଥିଲା, କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଯେତେବେଳେ ଅଣ୍ଡାମାଡ଼ ହୋଇଥିଲା ତା ପରେ ପରେ ଆସିଥିଲେ ସିଏ ଗୁରୁତ୍ୱହୀନ ମନ୍ତ୍ରୀ ସିଏ ଆପଣ ଗୋଟେ ଅବସ୍ଥାରେ ଗୋଟେ ଗଣ୍ଡଗୋଳ ହେଇଛି ତାଙ୍କ ନେତୃମଣ୍ଡଳୀଙ୍କୁ ଯୋଉଭଳି ଭାବରେ ବ୍ୟବହାର କରାଯାଇଛି ସେତେବେଳେ ସେ ନ କହିକି କୁଆଡେ ଯାଇଥିଲେ। ରାଜନାଥ ସିଂ କଣ ପାଇଁ ସଚୋଟ କହିଲେ ମତେ ଗୋଟେ କଥା କୁହନ୍ତୁ, ଏଇଠି ହାଲ୍ଲା କରୁଛନ୍ତି ଏମାନେ ଦୁର୍ନୀତିଗ୍ରସ୍ତ। ରାଜନାଥ ସିଂ ଯିଏକି ଆପଣଙ୍କ କେନ୍ଦ୍ରମନ୍ତ୍ରୀ ମାନେ ଯେତେବେଳେ ଆସୁଥିଲେ ୟୁପିଏ ସରକାର ସେମାନେ ପ୍ରଶଂସା କରିନାହାନ୍ତି, କରିଛନ୍ତି ଯୋଉ ପଏଣ୍ଟରେ କରିବା କଥା କରିଛନ୍ତି ତା ମାନେ ନୁହଁ ଯେ ଏଇଭଳି ଭାବରେ କରିଛନ୍ତି, ଆମର ସେଠି ସାହାଯ୍ୟ ତାଙ୍କ ସାହାଯ୍ୟ ଦରକାର ଥିଲା ସେଥିପାଇଁ କରିଛନ୍ତି। ଆପଣ ଦେଖନ୍ତୁ ଏବେ ମଧ୍ୟ କମ୍ପଲସନ ଆପଣ ଦେଖନ୍ତୁ ଆଉ କିଭଳି ଭାବରେ ତାଙ୍କର ଯୋଉ ଏଠି ରାଜ୍ୟ ବିଜେପି ନେତୃମଣ୍ଡଳୀ ଯୋଉଭଳି ଭାବରେ କହି ଚାଲିଛନ୍ତି ତାଙ୍କ କଥା ସେଠି ରହୁଛି କି, ଯଦି ନ ରହୁଛି ତାହେଲେ କଣ ପାଇଁ ନିଶ୍ଚିତ ଭାବରେ ଗୋଟେ ଆଗାମୀ ଦିନରେ ତାଙ୍କର ସେଇ ଯୋଉ ମେଣ୍ଟ ହୁଏ ତ ସେମାନେ ରିଭାଇଭ କରିପାରନ୍ତି ସମ୍ଭାବନା ଅଛି। ଆଜି ଯୋଉ କଥା ମ୍ୟାଡାମ କହୁଛନ୍ତି ଯେ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଷ୍ଟେଟମେଣ୍ଟକୁ ମଧ୍ୟ ଭଲ ଭାବରେ ଶୁଣନ୍ତୁ, ସିଏ ମଧ୍ୟ କଣ କହିଛନ୍ତି। ତ ଏଭଳି ସମ୍ଭାବନା ଅଛି କି ଯୋଉ କଥା କଂଗ୍ରେସ ଅଭିଯୋଗ କରୁଛି ଭିତରେ କିଛି ସମ୍ପର୍କ ରହିଛି, ବାହାରକୁ ଦେଖେଇ ନାହାନ୍ତି, ପରସ୍ପରକୁ ବାହାରେ କଳି ଭିତରେ କୋଳାକୋଳି ଏଭଳି ରହିଛି କି? ଡିବେଟ୍ ଜାରି ରଖିବା ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ର। ବ୍ରେକ୍ ପରେ ସ୍ୱାଗତ। ସୁଧର ପୃଥ୍ୱୀରାଜ ହରିଚନ୍ଦନ, ଆପଣମାନେ ଯେତେ ଚିତ୍କାର କଲି ଯେତେ ହାୱା ଭରିଲେ ବି ଆପଣଙ୍କ କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି ସେ ହାୱାରେ କଣ୍ଟା ମାରିଦେଇ ପଳୁଛନ୍ତି, ଯୋଉ କଥା ମ୍ୟାଡାମ କହିଲେ ଏସବୁ ଆଭାସ ଦଉଛି ଯେ ଅତୀତରେ ଆପଣମାନଙ୍କର ସମ୍ପର୍କ ଥିଲା ଏବଂ ଆଗକୁ ସମ୍ପର୍କ ହେବାକୁ ଯାଉଛି, ସେମିତି କିଛି ଅଛି କି ବାସ୍ତବରେ? ନାଇଁ, ମୁଁ ପ୍ରଥମେ ଦିବ୍ୟବାବୁ ଯୋଉ କଥା କହିଲେ ମୁଁ ସେ କଥା କହିବାକୁ ଚାହୁଁଛି, ଯୋଉ ମାନେ ସେ କହିବା କଥା ଯେ ଆମେ ଯୋଉଠି ଚାହିଁବୁ ଆମେ ବିରୋଧ କରିବୁ କେନ୍ଦ୍ରକୁ, ଯୋଉଠି ଚାହିଁବୁ ଆମେ ସେଠି ଆମ କଥାଟାକୁ ରଖିବୁ। ମୋ କହିବା କଥା, ଭାରତୀୟ ଜନତା ପାର୍ଟି ଆଜି ତାଙ୍କର ଅପାରଗତା ରାଜ୍ୟ ସରକାରଙ୍କର ଯେଉଁ ବାବଦରେ ଆଜି ସ୍ପଷ୍ଟୋକ୍ତି ରଖିଛି କି ଯେଉଁ ବାବଦରେ ବିରୋଧ କରୁଛି, ଇଏ ସବୁଗୁଡ଼ିକ ତାଙ୍କର ବିଧାନସଭାରେ ତାଙ୍କ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦେଇଥିବା ତଥ୍ୟ ଉପରେ ଆଧାରିତ ବିରୋଧ, ଯେଉଁଥିରେ କି ମୁଁ ଗୋଟେ ଯୋଡ଼ିଏ ଉଦାହରଣ ଖାଲି ଦେବି। ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆପଣମାନେ ଜାଣିଛନ୍ତି କିଛି ଦିନ ଧରି ଯେଉଁଭଳି ଭାବରେ ନମ୍ବର ଜଗଲାରି ଚାଲିଛି, ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଉ କିଏ ଗୋଟେ କଥା କହୁଛନ୍ତି, ଏଇ ଯେଉଁ କଥା ଚାଲିଛି ବାସ୍ତବରେ କେତେ ଘର ହେଇଛି ସାଧାରଣ ଗରିବ ଲୋକଙ୍କ ପାଇଁ, ସେ କଥାରେ ସରକାରଙ୍କ ପାଖରେ ତାର ଉତ୍ତର ନାହିଁ। ଏଇ ସ୍ୱଚ୍ଛ ଭାରତର ଯେଉଁ ଟଏଲେଟ୍ ଯୋଜନାରେ ବି ସମାନ ଅବସ୍ଥା। ମୋ କହିବା କଥା ହେଲା, ଏ କଥାଗୁଡ଼ିକ ଆମେ ବିରୋଧ କରୁଥିଲୁ ଅତୀତରେ, ଆଜି ବି ବିରୋଧ କରିବୁ ଏବଂ ଆଗାମୀ ଦିନରେ ବି ବିରୋଧ କରିବୁ। ଆଉ ଦ୍ୱିତୀୟ କଥାଟି ହେଉଛି, ଯେଉଁ କଥା ସୁଲୋଚନା ମ୍ୟାଡ଼ାମ୍ କହୁଛନ୍ତି, ଯଦି ଜଣେ ଗୋଟେ ଯେଉଁ କୋଅପରେଟିଭ୍ ଫେଡେରାଲିଜିମ୍ର କଥା କହୁଛନ୍ତି, ସେ କଥାରେ ଯଦି ଜଣେ ଗୋଟେ ଭଲ କାମ କଲା, ପ୍ରଧାନମନ୍ତ୍ରୀ ଭଲ କାମ କଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବେ, କି ମୁଖ୍ୟମନ୍ତ୍ରୀ ଭଲ କାମ କଲେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବେ, କି ରାଜନୈତିକ ସ୍ତରରେ ବି ସେ କଥାକୁ ପ୍ରଶଂସା କରାଯିବ, ଇଏ କଥାରେ ଗୋଟେ କିଛି ବୈଚିତ୍ର୍ୟ ନାହିଁ। ଏ ଦେଶ ଆଗରୁ ବି ଏଭଳିଆ ସିଚୁଏସନ୍ ଅନେକ ଦେଖି ଆସିଛି। ଯଦି ଗୋଟେ ଏଡ଼େ ବଡ଼ ମୁଦ୍ଦାରେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଇଲେ କେନ୍ଦ୍ରର ଯେଉଁ ପଦକ୍ଷେପକୁ, ସେ ପଦକ୍ଷେପକୁ ସମର୍ଥନ ଜଣାଇଲେ ଏବଂ ତା ବାବଦରେ ଯଦି ସେ ପ୍ରଶଂସା କିଛି ପାଇଲେ, ଏଇଟା ଗୋଟେ ବହୁତ ବଡ଼ କଥା ନୁହେଁ। ମୁଁ କାଇଁ ଭାବୁନି ୟା ସାଙ୍ଗରେ ଗୋଟେ ରାଜନୈତିକ ଦିଗଟା ବି ଯୋଡ଼ି ହେଇକି ରହିବ, ପ୍ରଧାନମନ୍ତ୍ରୀ କ'ଣ କହିଲେ ନିଶ୍ଚିତ ଭାବରେ ନୁହେଁ। ନାଇଁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ କଳାଧନ ବିରୁଦ୍ଧରେ ଲଢ଼େଇରେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ସମର୍ଥନ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ମୁଁ ଏଥିରେ ଗୋଟିଏ କଥା କିନ୍ତୁ ଅଛି, ଯେଉଁ ଅପାରଗତାକୁ ଆମେ ବିରୋଧ କରିବା କଥା ତାକୁ ବିରୋଧ କରୁଛୁ। ଏଠି ଓଡ଼ିଶାରେ ଯୋଉଭଳି ଭାବରେ ପୁରା ତଳ ସ୍ତର ପର୍ଯ୍ୟନ୍ତ ଭ୍ରଷ୍ଟାଚାର ଚାଲିଛି ତାକୁ ବିରୋଧ କରୁଛୁ। ଯିଏ ଭ୍ରଷ୍ଟାଚାର, ଯିଏ ଏତେ ଭ୍ରଷ୍ଟାଚାର କରୁଛି ସେ କଣ ଭ୍ରଷ୍ଟାଚାର ବିରୋଧୀ ଅଭିଯାନରେ ସମର୍ଥନ କରିପାରିବ? ସେଇଟା ତାଙ୍କ ଉପରେ ନିର୍ଭର କରେ। ମୁଁ ଆଜି ଗୋଟେ କଥା କହୁଛି, ମୁଖ୍ୟମନ୍ତ୍ରୀ ଦୁଇ ଦିନ ପରେ ଡିମୋନିଟାଇଜେସନ, ଦୁଇ ଦିନ ପରେ ମୁଖ୍ୟମନ୍ତ୍ରୀ କହିଲେ ଆକୁ ଆମେ ଖୋଲା ହୃଦୟରେ ସମର୍ଥନ କରୁଛୁ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜଣେ ବି ମୁଖପାତ୍ର ଇଏ କଥାକୁ ସ୍ପଷ୍ଟ ଭାବରେ ସମର୍ଥନ କରୁନାହାନ୍ତି। ସବୁ ଜାଗାରେ ଗୋଟେ ପ୍ରଶ୍ନ ଅଛି, କିନ୍ତୁ ଇଏ କଥାର ସମର୍ଥନ ଜଣାଇ ସେଇଟା ହିଁ ରିଫ୍ଲେକ୍ଟ କରୁଛି। ମୁଖ୍ୟମନ୍ତ୍ରୀ ସପୋର୍ଟ କଲେ ଆପଣଙ୍କୁ, ପୁରା ଦେଶରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ସପୋର୍ଟ କଲେ ଆପଣ ସେ କଥା ନେଇକି ବାହାବା ତାଙ୍କୁ ଦଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଜିନିଷ ଆପଣମାନେ ଫିଲ୍ କରୁଛନ୍ତି, ଓଡ଼ିଶାରେ ବିମୁଦ୍ରୀକରଣ ପ୍ରଭାବରେ କଣ ଚାଷୀ ସଫର ରହୁଛି, କିଭଳି ଭାବରେ ଅଭାବୀ ଧାନ ଆରମ୍ଭ କରି ଆପଣ କହୁଥିଲେ
ବିମୁଦ୍ରୀକରଣର କଣ ପ୍ରଭାବ ସେ ବିଷୟରେ ଆମେ ଡିସ୍କସ କରିବା। ମୁଁ ଜମା ସେ ପ୍ରଭାବ କଥା କହୁନି। ମୋ କହିବା କଥା ତାପରେ ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଲେ ସେଟାକୁ ବି ଆପଣ ମାନେ କନସିଡର କରିବା କଥା ନା ନାହିଁ? ସେଟା ତ ଆପଣ ମାନେ ରାଜ୍ୟ ନେତୃତ୍ୱ ହିସାବରେ ଆପଣ ମାନେ ଦେଖିବା କଥା। ଓଡ଼ିଶାର ଲୋକମାନେ ଅସୁବିଧାରେ ଅଛନ୍ତି, ଇଏ ସରକାର ତାଙ୍କର ସବୁ ପ୍ରକାର ସୁବିଧା କରୁଛନ୍ତି କି ନାହିଁ? ତା ମାନେ ଆପଣ ଦୋମୁହା ନୀତି ଆପଣାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଯୋଉ ଗଣତାନ୍ତ୍ରିକ ପଦ୍ଧତିରେ ଆଜି ଯେମିତି ଧରନ୍ତୁ ଜିଏସ୍ଟି ବିଲ୍ କଥା, ଜିଏସ୍ଟି ବିଲ୍ରେ ସବୁ ରାଜନୈତିକ ଦଳ ଯେତେବେଳେ ସମର୍ଥନ କରିବାକୁ ପ୍ରସ୍ତୁତ ହେଲେ କଂଗ୍ରେସ ବାଧ୍ୟ ହେଲା। ଜିଏସ୍ଟି ବିଲ୍କୁ ରୋକି ରୋକି ଯିଏ ଚାଲିଥିଲା କଂଗ୍ରେସ ବାଧ୍ୟ ହେଲା ସମର୍ଥନ କରିବାକୁ। ମୋ କହିବା କଥା ହେଲା ସେଇଟା ହେଉଛି ବାସ୍ତବ ସତ୍ୟ। ତେଣୁକରି ସେଥିରେ ଯୋଉ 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 ରାଜନୈତିକ ଦଳ ସମର୍ଥନ ହାତ ବଢ଼େଇଲେ ତାଙ୍କୁ ଧନ୍ୟବାଦ ଜଣାଇବାର କିଛି ଗୋଟେ କଥା କୁହନ୍ତୁ। ଆପଣ ଏ କଥା ବି କହିବାକୁ ଚାହୁଁଛନ୍ତି, ଯଦି ନବୀନ ବାବୁଙ୍କୁ ପ୍ରଶଂସା କଲେ ବୋଲି ଆପଣ କହୁଛନ୍ତି ତାଙ୍କର ଭିତରେ ସମ୍ପର୍କ ଆଗକୁ ମିଶି ପାରନ୍ତି, ତାହେଲେ ଆପଣ ଏ କଥା ବି କହିପାରନ୍ତି ନୀତିଶ କୁମାରଙ୍କ ସହିତ ବି ଆଗକୁ ଗଠବନ୍ଧନ ସେମାନଙ୍କର ହେଇପାରେ। ଦେଖନ୍ତୁ ନୀତିଶ କୁମାର ଏଇଠି ଦିଟା ଜିନିଷ ହଉଛି, କାହିଁକି ଦିଟା ଜିନିଷ ହେଲା ସେ ଏକା କଥା ଏକା ପ୍ରଶଂସା? ନାଇଁ ନାଇଁ, ଆପଣ ଦେଖନ୍ତୁ ପ୍ରଥମେ ଟିକେ ବୁଝନ୍ତୁ ଜିନିଷଟା। ନବୀନ ବାବୁ ପ୍ରଥମେ କିଛି କୁଆଡୁ ନ ବୁଝି ପ୍ରଶଂସା କରିଦେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ କେତୋଟି ଚିଠି ଲେଖିଲେଣି, ସେ କଣ ଲେଖିଲେ ସେ ବିଷୟରେ ମଧ୍ୟ କୁହାଯାଉ। କିନ୍ତୁ ଯଦି ନୀତିଶ କୁମାର ହଁ ସପୋର୍ଟ କରୁଛନ୍ତି, ସେ ବିମୁଦ୍ରୀକରଣକୁ ସପୋର୍ଟ କଲା, ଏ ପର୍ଯ୍ୟନ୍ତ ଷ୍ଟିକ୍ କରିକି ଅଛନ୍ତି, ସେ ସପୋର୍ଟ କରୁଛନ୍ତି। ତାଙ୍କ ଦଳ ଏପଟେ ପାର୍ଲାମେଣ୍ଟରେ ବିରୋଧ କରୁଛି, ତାଙ୍କ ଦଳ ପାର୍ଲାମେଣ୍ଟରେ ବିରୋଧ କରୁଛି, ସମାନ କଥା ସମାନ କଥା। ନାଇଁ ନାଇଁ, ତାଙ୍କ ଦଳ ଯାଇକି ରାଷ୍ଟ୍ରପତିଙ୍କୁ କାଲି ଭେଟିଛି, କଂଗ୍ରେସ ସାଙ୍ଗରେ ମିଶି ସେ ଚିଠି ଲେଖିନା। ଓକେ, ତାଙ୍କ ଦଳ କିନ୍ତୁ ରାଷ୍ଟ୍ରପତିଙ୍କୁ ଯାଇଛି କଂଗ୍ରେସ ସାଙ୍ଗରେ ମିଶି, ଆପଣଙ୍କ ଦଳ ସାଙ୍ଗରେ। ତାଙ୍କ ଦଳ କୋଉମାନେ ପର୍ସନାଲି କରିଥାଇ ପାରନ୍ତି ଅଲଗା କଥା, ପର୍ସନାଲି ନୁହନ୍ତି ଦଳର ଷ୍ଟାଣ୍ଡ। ନାଇଁ ଶୁଣନ୍ତୁ, ଶରଦ ଯାଦବ ଯାଇଛନ୍ତି, ଓକେ ମୁଁ ପର୍ସନାଲି ସେ ଅପୋଜ କରିଥାଇ ପାରନ୍ତି, କିନ୍ତୁ ନୀତିଶ କୁମାର ଏବେ ମଧ୍ୟ ଷ୍ଟିକ୍ କରି ରହୁଛନ୍ତି ସରକାରଙ୍କର ନିଜର ଦମୁହା ନୀତି। କ୍ୟାପଟେନ ମିଶ୍ର, ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନେ ମଧ୍ୟ କ୍ୟାପଟେନ ମିଶ୍ର ପ୍ରଣୟନ କରୁଛନ୍ତି। କ୍ୟାପଟେନ ମିଶ୍ର ଯୋଉ କଥା ପୃଥ୍ୱୀରାଜ ବାବୁ କହିଲେ, ତାର ଆପଣ ଏକୁ ଗୋଟେ ସୌଜନ୍ୟତାକୁ ଆପଣ ଧରି ନିଅନ୍ତୁନି ଯେ ଏଇଟା ପ୍ରଧାନମନ୍ତ୍ରୀଙ୍କର ସାର୍ଟିଫିକେଟ ମିଳିଗଲା ଆପଣଙ୍କ ସ୍ୱଚ୍ଛତାକୁ ନେଇକି। ରାଜ୍ୟସ୍ତରୀୟ ନେତୃତ୍ୱ ଏବଂ ଏଇଟା ଗୋଟେ ସୌଜନ୍ୟତା, ଶୁଣନ୍ତୁ ସେଇଟା ତ ମୁଁ କହୁଛି ପ୍ରବକ୍ତା ମାନେ, କିନ୍ତୁ ଆପଣ ମାନେ କହୁଛନ୍ତି ଏଟା ଆମକୁ ସାର୍ଟିଫିକେଟ ମିଳିଗଲା, ମୁଁ ଶବ୍ଦ କହିପାରୁନି ଶକ୍ତି ଭାଇ, ସେଥିପାଇଁ ମୁଁ ସାଇଲେଣ୍ଟ ରହୁଛି। ଆପଣ ତ କହିବାକୁ ଦେଉନାହାନ୍ତି, ଯିଏ ସତ କଥା କହୁଛି ତାକୁ କହିବାକୁ ଦେଉନାହାନ୍ତି, ଯେଉଁମାନେ ମିଛ କହୁଛନ୍ତି ହାଲ୍ଲା କରୁଛନ୍ତି। ଆରେ ଆମେ ତ ଯୋଉଟା କହୁଛୁ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଯିଏ ସ୍ପଷ୍ଟବାଦୀ ନେତା, ଯିଏ ପ୍ରୋ ପିପଲ, ଯିଏ ଗରିବ ପାଇଁ କାମ କରିଛି ତାକୁ ଲୋକେ ପ୍ରଶଂସା କରିଛନ୍ତି, ପୂର୍ବରୁ ବି କରିଛନ୍ତି, ଭବିଷ୍ୟତରେ ବି କରିବେ। ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ପ୍ରଧାନମନ୍ତ୍ରୀ କହିଥିଲେ ସୋଏ ହୁଏ ସରକାରକୁ ଜଗା ଦୋ, ଇତିହାସ ଜୋରସେ ଆୱାଜ କରୋ, ବାଲେଶ୍ୱରରେ କହିକି ଯାଇଥିଲେ। ସୋଏ ସରକାରକୁ ଜଗା ଦୋ ଯାହା ବି କହନ୍ତୁ, ସେ ଗୋଟେ ରାଜନୈତିକ ମଞ୍ଚରୁ କହିଲା ଭଳିଆ କହିଲେ, କିନ୍ତୁ ଆଜି ସେ ବି ପ୍ରଧାନମନ୍ତ୍ରୀ ଥିଲେ, ରାଜନୈତିକ ମଞ୍ଚରୁ ହେଇପାରେ ନାହିଁ। ଆଜି ଯେଭଳି ଭାବରେ ଗୋଟେ କନଫରେନ୍ସ ହଲ୍ରେ ଗୋଟେ ସଂସଦୀୟ ବୋର୍ଡ ବୈଠକରେ ଗୋଟେ କହିବାଟା, ଶକ୍ତି ଭାଇ ସେଟା ସମସ୍ତେ ବୋଧେ ବୁଝିପାରୁଥିବେ ଏଇଟା କଣ ହେଉଛି। ମୋର ଗୋଟିଏ ଖାଲି କହିବାର କଥା କି ନବୀନ ପଟ୍ଟନାୟକଙ୍କର ଆଚରଣ, ଉଚ୍ଚାରଣ, ତାଙ୍କ ଛବି ଏବଂ ତାଙ୍କର ଯୋଉ କାର୍ଯ୍ୟକଳାପକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ସାର୍ଟିଫିକେଟ ଦେଇଛନ୍ତି, ସାର୍ଟିଫିକେଟ କି ସୌଜନ୍ୟତା ଭିତରେ ସମ୍ପର୍କ ରହିଛି କି ନାହିଁ ନିଶ୍ଚିତ ରୂପେ ଜନସାଧାରଣ ବିଚାର କରିବେ ଏବଂ ଆଗକୁ ମଧ୍ୟ ସ୍ପଷ୍ଟ ହୋଇଯିବ ଯଦି ବାସ୍ତବରେ ସେମିତି କିଛି ଥାଏ। ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ପ୍ରାଇମ୍ ଡିବେଟ୍ କୁ ଇଟ୍ ରଖିବା, ନମସ୍କାର।